ମୋ ନାଁଟା ଆଲାମ ଶେଖ। ଆମର ଡିଫେନ୍ସ ଏକାଡେମୀ ତରଫରୁ 50 ମିଟର ଶୋଭାଯାତ୍ରା ହେଇଥିଲା, ଫ୍ଲାଗ୍ ଶୋଭାଯାତ୍ରା ହେଇଥିଲା। ସେଥିରେ ଆମର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରଧାନମନ୍ତ୍ରୀ କହିବା ଅନୁସାରେ ହର ଘର ଘର ତିରଙ୍ଗା ଲେହରାନା ଚାହିଁ। ତ ଆମର ସେଇ ତାହାକୁ ଅନୁସାରେ ଆମର ଲେହରାତେ ହୁଏ ସବୁ ମାର୍କେଟ ଆଡ଼େ ଯାଇଥିଲା ଏବଂ ସବୁ ବହୁତ ଲୋକ ସେଠି ଆମର ଉପସ୍ଥିତ ଥିଲେ। ହେଲା ପରେ ଆମର ISR ମହୋଦୟ ଆସିଥିଲେ, ଆଉ ଆମର ସରପଞ୍ଚ ମହୋଦୟ ଆସିଥିଲେ, ସବୁ ଆସିକି ଆମ ସହିତ ଆମ ଏଇ ଶୋଭାଯାତ୍ରାରେ ସେ ମିଶିଥିଲେ। ମିଶିବା ସହିତ ଆମକୁ ମାନେ ଆମର ଡିଫେନ୍ସ ଏକାଡେମୀକୁ କେମିତି ଆଗକୁ ନେବା ତା ବିଷୟରେ କହିଥିଲେ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଆଗକୁ ନେବା ପାଇଁ। ରାକେଶ କୁମାର ବିନ୍ଧାଣି, ଆଜି ଆମ ଦେଶ 76ତମ ଆଜାଦି ମହୋତ୍ସବର ପାଳନ କରୁଛୁ, ଯେଉଁଟାକି ଆମ ଭାରତୀୟ ହିସାବରେ ଆମ ପାଇଁ ବହୁତ ବଡ଼ ଗର୍ବର କଥା, ପ୍ରତ୍ୟେକଟି ଭାରତୀୟ ପାଇଁ ଗର୍ବର କଥା। ଆମେ ଆଜି ହର ଘର ତ୍ରିରଙ୍ଗାର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା ହର ଘର ତ୍ରିରଙ୍ଗାର, ସେଇଟା ବି ପାଳନ କରୁଛୁ। ଆଉ ଆମ ଡିଫେନ୍ସ ଏକାଡେମୀ ତରଫରୁ ଗୋଟେ 50 ମିଟରର ଫ୍ଲାଗ୍ ବନେଇକି ଶୋଭାଯାତ୍ରା କରିଥିଲୁ, ଯେଉଁଟା ମାର୍କେଟଠାରୁ ଆରମ୍ଭ କରିକି ବର୍ତ୍ତମାନ ମଣ୍ଡପ ପର୍ଯ୍ୟନ୍ତ ଆସିଥିଲୁ। ଯେଉଁଟା ପ୍ରତ୍ୟେକଟି ଦେଶବାସୀ ମନରେ ଦେଶ ପ୍ରତି ଭଲ ପାଇବା, ଦେଶ ପ୍ରତି ଉତ୍ସର୍ଗ, ଆଉ ଯେଉଁମାନେ ଆମ ପାଇଁ ଶହୀଦ ହୋଇଛନ୍ତି, ଆଉ ଯେଉଁ ବର୍ଡ଼ର ବର୍ତ୍ତମାନ ଯେଉଁମାନେ ଆମ ପାଇଁ ଦେଶ ପାଇଁ ଇଏ କରୁଛନ୍ତି, ସେମାନଙ୍କୁ ଉତ୍ସାହ ଦେବା ପାଇଁ ଆଉ ସେମାନଙ୍କୁ ମନେ ପକାଇ ତାଙ୍କ ସ୍ୱର୍ଗତ ଯେଉଁମାନେ ହୋଇସାରିଛନ୍ତି ସେମାନଙ୍କର ଇଏ ଖୁସି ଭଲ ପାଇବା ପାଇଁ ଆମେ ଆଜି ତାଙ୍କୁ ମନେ ପକାଇଲୁ। ସୈନିକ ଡିଫେନ୍ସ ଏକାଡେମୀର ମୁଖ୍ୟ ଉଦ୍ଦେଶ୍ୟ ଯେମିତି ଆମେ ଆଜି ଡିଫେନ୍ସରେ ରହିକି ଦେଶ ସେବା କରିପାରୁଛୁ, ସେମିତି ଆମେ ଚାହୁଁଛୁ କି ଆମ ଅଞ୍ଚଳର ହଉ ଆଖପାଖ ଏରିଆର ହଉ ଯେଉଁମାନେ ୟୁଥ୍ମାନେ ଦେଶ ସେବା କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଗାଇଡ଼ କରିକି ପ୍ରପର୍ ଫିଜିକାଲ୍, ମେଡ଼ିକାଲ୍ ଆଉ ରିଟିନ୍ର ପ୍ରିପାରେସନ୍ କରାଇକି ସେମାନଙ୍କୁ ଦେଶର ସେବା କରିବା ପାଇଁ ଆଗକୁ ବଢ଼େଇବା, ଆଉ ଦେଶର ଉନ୍ନତି କରାଇବା, ଆଉ ଆମ ଅଞ୍ଚଳ ଆଖପାଖ ଅଞ୍ଚଳରେ ଯେଉଁମାନେ ଦେଶ ସେବା କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଠିକ୍ ଗାଇଡ଼ କରିକି ସେ ଜାଗାକୁ ଠିକ୍ ଲାଇନ୍ରେ ନେଇକି ଯିବା।